गले बणिज करी सात भाउज मो सातटी परी छ भाउजଙ୍କ गुमर भारी गहन बने मु जगिली छेड़ी घरर दुलाणी घरर दुलाणी नेली मु मेलाणी घर मणि छार हेला तांको मथा मणि निरी माखी कुआरे मो एमंत कृष्ण बाणी सुनी हसी बोलंती ठाकुराणी से तो पोई किस कला के मंत होई न रहिला हे मंते केते दिन गला साधव मने विचारिला सुविचार तपोईर विभाघर ज्येष्ठ भ्रातार एही बाणी समस्ते भाई माने सुनी बोइले कहिबा उचित जे साधु श्रेष्ठ कुलवंत ऐश्वर्यरे थिब रही विभा करिबा तपोई कहन्ति साधव नंदन हेमन्ते गला केते दिन बिरंची बोलिण साधव ताहार धन असंभव कुबेर संपत्ति को बळी प्रताप न पारिब कळी सेहि दीपरे तार घर ता पुत्र नाम रत्नाकर सुंदर सुबुद्धि पंडित गरिष्ठ पणे बलवंत ताहाकु विभा करिबाकु ता पिता विचारे मनकु दूत मानकु डकाइला प्रसंग करी न पेसिला तक्षणी दूत माने गले ठकाई राज्य से बुलिले तनय साधवर सुत से राज्य से ही भाग्यवंत एक भौणी सात भाई ताहार नाम तपोई ताहार द्वारे दूत आसी प्रसंग करिबे विशेषी बोइले बिरंची साधुत ताहांक पुत्र बलवंत तपोई के विवाह कर कि कथा उचित व्यवहार
ସାଧବ ତୋଷ ହୋଇ ଯେ ବିଧି ବିଧାନ ବିଆଇ କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ଭିଆଣ ମିଳି ବହୁତ ନାରୀ ଗଣ ନବୀନ ଭାଣ୍ଡ ମଙ୍ଗୁଳିଲେ ସମସ୍ତେ ହୁଳ ହୁଳି ଦେଲେ ବସ୍ତ୍ରଭୂଷଣ ଅଳଙ୍କାର ଯେ ବିଧି ପୂଜା ଉପଚାର ଦେଇଣ ସମସ୍ତେ ପୂଜନ୍ତି ଯୁବତୀ ହୁଳ ହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାନା ବାଦ୍ୟେ ବାଜନ୍ତେ ଉଛୁଳେ ଶବଦେ ସେଠାରୁ ହୁଅନ୍ତି ମେଲାଣି ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳ ଯୁବତୀ ହୋଇ ଏକ ମେଳ ତୋରିତେ ତହୁଁ ପୋଛି ଦେଲେ ମଳିନ ବସ୍ତ୍ର ପିନ୍ଧାଇଲେ। ଏଥି ଉତାରୁଆର ଦିନ ବିଭା ଉତ୍ସବ ଯୋଗ ଲଗ୍ନ ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି କହନ୍ତେ ସମସ୍ତେ ଶୁଣିଲେ ବିଭା ଉଦ୍ୟମ ପଚାରିଲେ ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ ବାକ୍ୟ ଭାଷି ବୋଇଲେ କନ୍ୟାକୁ ଆଣସି କନ୍ୟାକୁ ଅଣାଇ ଲବଣ ଚଉଁରୀ ପକାଇ ଅଷ୍ଟରତ୍ନର ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର ଝିନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ଉପରଣ ଦେଇଣ କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ ଅନେକ ବାଦ୍ୟ ବଜାବନ୍ତି ଯୁବତୀ ହୁଳ ହୁଳି ଦିଅନ୍ତି ଶବଦ ଶୁଭେ ଘୋର ନାଦ ବ୍ରାହ୍ମଣେ ପଢୁଛନ୍ତି ବେଦ ଜନଗହଳେ ନୁହେଁ ପଶି ଦେଖିବର କନ୍ୟାକୁ ତୋଷି ସମସ୍ତେ ଧନ୍ୟ
ବାଧ୍ୟ ହେ ଯିବାକୁ। ଶୁଣ ତ ନୟ ସାଧୁ ସୁତେ, ଉଦ୍ୟମ କଲେ ଯିବା ଅର୍ଥେ। ସଜ କରିଣ ରଜ ଦୋଳି, ବସାଇ ତ ପୋଇବାଳି। ସୁବର୍ଣ୍ଣ ଚାନ୍ଦ ଘରେ ଥିଲା, ସାଧବ ବେଗି ଅଣାଇଲା। ଉପରେ ଖଟାଇଲା ସେହି, ଦେଖି ଆନନ୍ଦ ତ ପୋଇ। ଚନ୍ଦ୍ରକୁ ବେଢ଼ି ଯେନେ ତାରା, ଅତି ସୁନ୍ଦର ଦିଶେ ତୋରା। ଦେଖିଣ ନଗ୍ର ନାରୀ ମାନେ, ବୋଲନ୍ତି ଧନ୍ୟ ତୋ ଜୀବନେ। ସାତ ଭାଇରେ ତ ପୋଇ, ଦଣ୍ଡେ ମୂର୍ଚ୍ଛାନ୍ତି କେହି ନାହିଁ। ଭାଉଜ ଦେଖି ନ ପାରିଲେ, ଏହାର ଲାଗି ଦୂର ହେଲେ। ସାନ ଭାଉଜ ନଣନ୍ଦର, ଦଣ୍ଡେ ହିଁ ନୁହେଁ ଅଭ୍ୟନ୍ତର। କେମନ୍ତେ ମୂର୍ଚ୍ଛିବ ଏହାକୁ, ଆସିବା ଯାଏ ତା ଘରକୁ। ଏମନ୍ତେ ଶୁଣି ତ ପୋଇ, ବେନି ନୟନ ଲୁହ ବହି। ଭାଉଜ କାନ୍ଦେ ଶୋକ ଭରେ, ଲୁହ ପୋଛିଣ ବେନି କରେ। ସାହି ପଡ଼ିଶା ଯେତେ ଥିଲେ, କାନ୍ଦିଣ ପ୍ରବୋଧନ କଲେ। ହେମନ୍ତ ସୈନ୍ୟ ସଜ ହେଲେ, ଯେ ଯାହା ବାହନ ଚଢ଼ିଲେ। ବରକୁ ସୁବେଶ କରାଇ, ପାଲିଙ୍କି ଉପରେ ବସାଇ। ଆଗରେ ଗଲେ ତ ପୋଇ, ପଛରେ ବର ଚଳି ଯାଇ। ତ ପୋଇର ସାତ ଭାଇ, ପାଛୋଟେ ଖଣ୍ଡେ ଦୂର ଯାଇ। ବିରଞ୍ଚି ସାଧବକୁ କହି, ଯେ ଯାହା ରୂପେ ମାନ୍ୟ ହୋଇ। ଲେଉଟି ଘରକୁ ଆଇଲେ, କନ୍ୟା ଘେନିଣ ସେଉ ଗଲେ। जाइण मिलिले राजरे, शुण हे तू अनंतरे। चौठी सात जे मंगला, ए रूपे सबु से बढ़िला। एमंते श्रीकृष्णक बाणी, रुक्मणी सत्यभामा शुणी। बोलंती शुण देव हरे, से तो स्वर्गर पसरी। साधव घरे से रहिला, केमंते स्वर्ग को से गला। निरंतरे निकट दिन आसी होई, 16 बरस पूरी नाही। हेमंत समये
বসাই করি তোর নারী মঞ্চু আনিবু স্বর্গপুরী শুনিণ ইন্দ্রর বচন গন্ধর্ব গণু থাই দিন 16 বরষ যহু হেলা বিমান ঘেনি সে চলিলা পুষ্প বিমান আকাশরে রহিণ থিলা সে গুপ্তরে দেখ এ দৈবর গতি যে যাহা কর্ম সে ভুঞ্জନ୍ତି তপୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ ସାତ ମଙ୍ଗଳା ବିଧି ସାରି ଅଷ୍ଟ ମଙ୍ଗଳା ବିଧି କରି ତପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗମନ୍ତି ଶୁନି ଦେଖିଲା ତାର ପତି ଆସିଣ ପଥ ଗାଳିଲା ସବୁଙ୍କୁ ଘୋଡ଼ାଇ ଦେଲା ତପୋଇକି ଘେନି ଯାଇ ପୁଷ୍ପକ ବିମାନେ ବସାଇ ସ୍ୱର୍ଗରେ ଯାଇଣ ମିଳିଲା ଇନ୍ଦ୍ର ଛାମୁରେ ଜଣାଇଲା ତପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ ମାନବ ରୂପ ତାର ଗଲା ଦେବ ଶରୀର ପ୍ରକାଶିଲା ଆନନ୍ଦ ହୋଇବେ ନିଜନେ ସୁଖେ ରହିଲେ ସ୍ୱର୍ଗ ସ୍ଥାନେ କହଇ ଶିଶୁ ଗୋପୀନାଥ ଉଦ୍ଧବ ଶଙ୍ଖ ଚକ୍ର ହସ୍ତ ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମ ଉକ୍ତौ ତପୋଇ ବିବାହ ଓ ସ୍ୱର୍ଗ ଗମନମ୍ ନାମ ଚତୁର୍ଥ ଅଧ୍ୟାୟ।